ନମସ୍କାର ବନ୍ଧୁ କ'ଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶୋଇବା ସମୟରେ ପେଟ ତଳକୁ କରି ଶୋଇବା ବା ଅଧିକ ସମୟ ପେଟେଇ ହୋଇ ଶୋଇବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ ଯେଉଁମାନଙ୍କର ଏହିସବୁ ଅଭ୍ୟାସ ଅଛି ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆକର୍ଷଣୀୟ ଚେହେରା ପାଇବା ପାଇଁ ଭଲ ନିଦ୍ରାର ଆବଶ୍ୟକ ରହିଛି ତେଣୁ ପ୍ରତିଦିନ ଅତି କମ୍ରେ ସାତରୁ ଆଠ ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆମ ଶରୀର ପ୍ରତି ଲାଭଦାୟକ ଅଟେ କିନ୍ତୁ ସମସ୍ତଙ୍କର ଶୋଇବା ଶୈଳୀ ଅଲଗା ଅଲଗା ହୋଇଥାଏ ଏଥିମଧ୍ୟରୁ ଅଧିକାଂଶ ଲୋକଙ୍କ ପାଖରେ ପେଟେଇ ହୋଇ ଶୋଇବାର ଅଭ୍ୟାସ ଥାଏ কিন্তু শৈবার এই অভ্যাস আম স্বাস্থ্য উপরে অনেক প্রকার খারাপ প্রভাব পকাই থাকে তেমন আসন্তু জানিবা পেটেই হয়ে শবা কণ সব ক্ষতি হয়ে থাকে নম্বর ওয়ান পেট তলকু করে শোব দ্বারা আমার মুন্ড এবং মেরুদণ্ড এক সরলরেখার রয়ে না যে কারণ আমার বেকরে সমস্যা হয়ে থাকে প্রায়ত দেখছি যে পেটেই হয়ে দ্বারা মুহে অম্লজান সঠিক ভাবে যাইপার থাকে ଏବଂ ଶଯ୍ୟାରେ ଥିବା ଜୀବାଣୁ ମୁହଁରେ ଲାଗିଯାଇଥାଏ ଯାହା ଆମ ମୁହଁରେ କଳା ଦାଗ ଏବଂ ବ୍ରଣ ସୃଷ୍ଟି କରିଥାଏ ନମ୍ବର ଟୁ ପେଟେଇ ହୋଇ ଶୋଇବା ଦ୍ୱାରା ମେରୁଦଣ୍ଡ ଉପରେ ଅତ୍ୟଧିକ ଚାପ ସୃଷ୍ଟି ହୁଏ ମେରୁଦଣ୍ଡ ଆମ ଶରୀରରେ ଏକ ନଳି ପରି କାମ କରେ ଯାହା ଶରୀରର ଅନ୍ୟ ଅସ୍ଥିମାନଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ତେଣୁ ପେଟେଇ ହୋଇ ଶୋଇବା ଦ୍ୱାରା ମେରୁଦଣ୍ଡ ଏହାର ପ୍ରାକୃତିକ ଆକାରରେ ରହେ ନାହିଁ ଯେଉଁଥିପାଇଁ ଅଣ୍ଟାରେ ଏବଂ ଶରୀରର ପଛପଟୁ ଯନ୍ତ୍ରଣା ଆରମ୍ଭ ହେବାକୁ ଲାଗିଥାଏ ନମ୍ବର ଥ୍ରୀ ଆପଣ ପେଟେଇ ହୋଇ ଶୋଇବା ଦ୍ୱାରା ଆପଣଙ୍କର ଗଣ୍ଠିରେ ଯନ୍ତ୍ରଣା ବେକ ଯନ୍ତ୍ରଣା ଏବଂ ପିଠି ଯନ୍ତ୍ରଣା ହୋଇପାରେ ଯେଉଁଥିପାଇଁ ଆପଣ ଶୋଇବାକୁ ଅସମର୍ଥ ହୋଇପାରନ୍ତି ଏବଂ ଆପଣ ପରଦିନ ପାଇଁ କ୍ଳାନ୍ତ ଅନୁଭବ କରିପାରନ୍ତି ଏହିସବୁ ସମସ୍ୟା ବୟସ ବଢ଼ିବା ସହିତ ধীৰে ধীৰে বঢ়িব লাগি থাকে তে শেষ অধিক সময় পেট তলকু কৰি বা পেটে হৈ শৈব শৰীৰ প্ৰতি হানিকাৰক তেবে বন্ধুক আশা কৰোঁ এই ভিডিঅ'টি আপোনাৰ পচন্দ আছিল পচন্দ আছিল ভিডিঅ'কু লাইক কৰি নি আপোনাৰ ফ্ৰেণ্ডছ মান সৈতে শেয়াৰ কৰি নি ধন্যবাদ